ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଚିକି ହିଁ ଅସଲି ସିଆ ବୋଲି ସମସ୍ତେ ଜାଣିଯିବେ ଆଉ ରୁହି ଜେଲକୁ ଯିବେ। ଏପଟେ ରାମଙ୍କ ଦାଦା କହିବେ, ରାମ ତୁ ସିଆକୁ ବାହାବାକୁ ଚାହୁଁଥିଲୁ ନା, ସିଆ ତୋର ପସନ୍ଦ ଥିଲା ନା ବାବା? ତାପରେ ରାମ କହିବେ, ଦାଦା ସେଇଟା ପିଲା ଦିନର କଥା ଥିଲା, ୟା ଭିତରେ 18 ବର୍ଷ ବିତିଗଲାଣି ଆଉ ଏ 18 ବର୍ଷ ଭିତରେ ଦୁନିଆ ବହୁତ ବଦଳି ଗଲାଣି ଆଉ ସିଆ ବି ବଦଳି ଗଲେଣି। ତାପରେ କହିବେ, ଆଉ ମୁଁ ଯଦି ମୋ ପିଲା ବେଳର ସର୍ତ୍ତକୁ ବଦଳେଇ ଦେଲି ତାହେଲେ ଏଥିରେ ଅସୁବିଧା କୋଉଠି ରହିଲା? ମୁଁ ତମ ସମସ୍ତଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ ତମେ ମାନେ ସମସ୍ତେ ମତେ ଶୁଣିବାକୁ ଚେଷ୍ଟା କରିଛ ନା ବୁଝିବାକୁ? ତାହେଲେ ଏବେ ରାଗୁଛ କଣ ପାଇଁ? ତାପରେ ରାମଙ୍କ ବାପା କହିବେ, ଏ ଝିଅ ପାଇଁ ତୁ ଆମ ମାନଙ୍କ ସହ ଝଗଡା କରୁଛୁ, ଛି। ତାପରେ ରାମ କହିବେ, ଏ କୋଉ ବାହାରର ଝିଅ ନୁହଁ ଡାଡ, ସେ ହେଉଛନ୍ତି ମୋର ଧର୍ମ ପତ୍ନୀ ଆଉ ଏ ରାମ ଅଗସ୍ତିର ପତ୍ନୀ ଆଉ ଏ ଘରର ଆଉ ଏ ପରିବାରର ବୋହୂ ଚିକି ଅଗସ୍ତି। ଆଉ ଏ କଥାକୁ ତମେ ମାନେ ସମସ୍ତେ ଭଲ ଭାବରେ ଜାଣି ରଖ। ଚିକି ଉପରକୁ ଉଠୁଥିବା ସମସ୍ତ ହାତ ଏବେ ଜାଣି ରଖିବା ଉଚିତ, ସେ ଏବେ ଆଉ ଏକା ନାହାନ୍ତି। ଆଉ ଯଦି ଚିକି ଉପରକୁ ଆକାଶ ବି ଛିଡି ପଡେ ନା, ତାହେଲେ ପ୍ରଥମେ ଏ ରାମ ଅଗସ୍ତି ଉପରେ ପଡିବ ଆଉ ଏ ରାମ ଅଗସ୍ତି ଏତେ ସହଜରେ ଭାଙ୍ଗି ପଡିବନି। ତାପରେ ରାମ କହିବେ, ଜେଜେମା ସିଆ ତମର ପସନ୍ଦ କିନ୍ତୁ ମୋର ଚିକି ପସନ୍ଦ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ଚିକି ହିଁ ଅସଲି ସିଆ ବୋଲି ରାମଙ୍କ ଘର ଲୋକ କଣ ବିଶ୍ୱାସ କରିବେ? ଯଦି ହଁ ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ।